ଘରେ ଦେଖନ୍ତୁ ଆମେ ଆଜି ପହଞ୍ଚିଯାଇଛୁ ଆସିକି ଆମର ସିପେଟ ସାମ୍ନା ଖାଉ ବୋଲି ସେଇଠି ଗୋଟେ ଅଛି ନାୱଙ୍ଗ ସିକିମ ଫାଷ୍ଟଫୁଡ୍ ଏଇଟା ମାନେ ଭାଇନାଙ୍କ ଆଉଟଲେଟ୍ଟା ମାନେ ଓଡ଼ିଆ ଲୋକ ନୁହଁ ସେପଟୁ ଆସିଛନ୍ତି ତ ଏଇଟା ହେଉଛି ତାଙ୍କର ମେନୁ ଏଠି ଦେଖନ୍ତୁ ସବୁ ଲାଗିଛି ତାଙ୍କର ଗୋଟେ ହୋମ୍ଷ୍ଟେ ବି ଅଛି ସାଙ୍ଗିଓମା ହୋମ୍ଷ୍ଟେ ଏଇଟା ମାନେ ସେପଟେ ତାଙ୍କର ଦାର୍ଜିଲିଂ ଫାର୍ଜିଲିଂ ଆପଣ ଯଦି ସାଇଟ୍ ସିଂ କରିବେ ତାହେଲେ ଏଇଠୁ ଆପଣ ଚାହିଁଲେ ଖାଇବା ବି ନେଇପାରିବେ ତାଙ୍କର ଦେଖନ୍ତୁ ଏଇସବୁ ମେନୁ ମାନେ ଏଇଗୁଡ଼ା ସବୁ ଏଇ ଆଇଟମ୍ ଗୁଡ଼ା ଆଭେଲେବୁଲ୍ ଅଛି ଆଉ ସବୁ ସେଇ 80 ଟଙ୍କା 100 ଟଙ୍କା 60 ଟଙ୍କା ଏଇ ଭିତରେ ରେଟ୍ ଅଛି ଆଉ ଅଲ୍ ପାର୍ଟି ଅର୍ଡ଼ର ମାନେ ପାର୍ଟି ପାର୍ଟି ଯଦି କିଛି ଆପଣ ବି ଏଇଠୁ ଅର୍ଡ଼ର ନେଇପାରିବେ ତ ଏଇଟା ଅଛି ଭାଇନାଙ୍କ ଆଉଟଲେଟ୍ଟା ଆଉ ଦେଖନ୍ତୁ ଏଇଠି ଭାଇନା ପ୍ରିପାରେସନ୍ କରୁଛନ୍ତି ଏଇଠି ସବୁ ତାଙ୍କର ଥୁଆ ହେଇଛି ଆଇଟମ୍ ଗୁଡ଼ାକ ପଛପଟେ ସେଠି ସବୁ ଛଣାଛଣି କରୁଛନ୍ତି ଆଉ ଏଇଥିରେ ବେସିକାଲି ମୋମୋ ରଖୁଛନ୍ତି ଆଉ ଷ୍ଟିମ୍ ମୋମୋ ଯେଉଁଟା ଏଇଥିରେ ଦେଉଛନ୍ତି ସେପଟେ ପଛପଟେ ସବୁ ଛଣାଛଣି ଚାଲିଛି ଆଉ ଫ୍ରାଏଡ୍ର ଯାହା ବି ଆଇଟମ୍ ସବୁ ପଛପଟେ ବନା ହେଉଛି ଆଉ ତ ଦେଖନ୍ତୁ ମୋ ହାତରେ ନେଇ ଆସିଛି ଗୋଟେ ଆମର ନାୱଙ୍ଗ ସିକିମ ଫାଷ୍ଟଫୁଡ୍ର ଗୋଟେ ଆମର ଭେଜ୍ କ୍ରିସ୍ପି ସ୍ପ୍ରିଙ୍ଗ ରୋଲ୍ ତ ଦେଖନ୍ତୁ ଏଇଟା ଅଛି ପ୍ଲେଟ୍ ତ ପ୍ଲେଟ୍ରେ ଦେଇଛନ୍ତି ଏଇଟା ଆକ୍ଚୁଆଲି ସ୍ପ୍ରିଙ୍ଗ ରୋଲ୍ ତ ନର୍ମାଲି ଆମେ ଜାଣିଛୁ ଲମା ଲମା ହେଇଥାଏ କିନ୍ତୁ ଏଇଟା ସେ କ'ଣ କରିଛନ୍ତି ନା କାଟିକି ଦେଇଛନ୍ତି ତାକୁ ଯିଏ ଖାଇବ ତାକୁ ଆଟଲିଷ୍ଟ ଫିଲ୍ ହେବ କି ପ୍ଲେଟ୍ଟା ହଁ ମୋର ପୁରା ଭରପୁର ହେଇକି ଅଛି ଆଉ ଆଉ ରେଟ୍ ରଖିଛନ୍ତି 80 ଇଜି ବି ହେବ ଖାଇବାକୁ କାରଣ ତାତି ଥିବ ସେମିତିରେ ଗରମ ଗରମ ପୁରା କାଢ଼ୁଛନ୍ତି ତ ଏ ଜିନିଷଟା ଦେଖା ତ ଯାଉଛି ବଢ଼ିଆ ବାକି ଦେଖନ୍ତୁ ଏମିତି ଦେଖାହେଉଛି ଆଉ ଦେଖୁଛନ୍ତି ତ ଏମିତି ଦେଖାହେଉଛି ଦେଖନ୍ତୁ କ୍ରିସ୍ପି ଯେଉଁଟା କହିନାହାନ୍ତି ଉପରେ ଯେଉଁ କୋଟ୍ଟା ପୁରା ବଢ଼ିଆ ସେ ଅଛି ଆଡ଼େ ପେରି ପେରି ମସଲା ଉପରେ ଦେଇଛନ୍ତି ଆଉ ଭିତରେ ବୋଧେ ନୁଡ଼ଲ୍ସ ଆଉ ବାକି ଆମର କୋବି ଫୋବି ଆଉ ଭେଜିଟେବଲ୍ସ ଆଉ ଯାହା ସବୁ ପକେଇଛନ୍ତି ଆଉ ଦୁଇ ପ୍ରକାର ଚଟନି ଆଉ ଚଟନିଟା ଏଠି ତାଙ୍କର ସେଲ୍ଫ ସର୍ଭିସ୍ ମାନେ ଦୁଇଟା ଡବା ରଖିଛନ୍ତି ଗୋଟେ ଅଛି ରାଗ ଚଟନି ଗୋଟେ ମାୟୋନିଜ୍ ତୁ ଯାହା କହିଲୁ ପେରି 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 ମସଲା ଟିକେ ମାରିଛନ୍ତି ଆଉ ଭିତରେ ଷ୍ଟପିଂ ପୁରା ଭଲସେ ଦେଇଛନ୍ତି ମସ୍ତ ଲାଗୁଛି ଖାଇଲା ବେଳକୁ ମାନେ ମେନ୍ ହେଉଛି ଯେଉଁ କ୍ରିସ୍ପିଟା ହେଇଛି ନା ଆଉ ନାଁଟା କ୍ରିସ୍ପି ତ ବଢ଼ିଆ ସେ ହେଇଛି ମାନେ ଉପରୁ ପୁରା ପୁରା ମୁସମୁସ୍ ମୁସମୁସ୍ ହେଉଛି ପାଟି ଭିତରେ ପୁରା ବାମ୍ପ ବାହାରି ବା ଧୂଆଁ ହେଇଗଲାଣି ଓ ହା ହା ଦୁଇଟା କଳ ପୁରା ପଡ଼ିଗଲାଣି ମୋର ଭିତରୁ ପୁରା ଗରମ ବାମ୍ପ ପୁରା ପଶିଯାଉଛି ପୁରା ବଢ଼ିଆ ହେଇଛି ନୂଆ ଜିନିଷଟା ଆମେ ଭେଜ୍ କ୍ରିସ୍ପି ସ୍ପ୍ରିଙ୍ଗ ରୋଲ୍ ଏମିତି କେବେ ଏମିତି ଯାଇ ଖାଇନୁ ନର୍ମାଲି କ'ଣ ଏଇ କ୍ୟାଫେ ଫ୍ୟାଫେ ଗଲେ ଖାଇଦେଉ ନହେଲେ ଷ୍ଟ୍ରିଟ୍ ସାଇଡ଼୍ରେ ଏମିତି କେବେ ଖାଇନୁ ଟେଷ୍ଟ ପୁରା ବହୁତ ବଢ଼ିଆ ଲାଗିଲା ମୋତେ ଭଲ ଲାଗିଲା 80 ଟଙ୍କା ଅଛି ରେଟ୍ ଆଉ ଗୋଟେ ମୋମୋ ତାଙ୍କୁ ଦେଇଛୁ ମୋମୋଟା ଆସିଲା ପରେ ବି ଖାଇବି ଆପଣ କହିବି ମୋତେ ଓଭରାଲ୍ ଟେଷ୍ଟ ବଢ଼ିଆ ଲାଗିଲା ଆଉ ଦୁଇ ପାଇଁ ଚଟନି କି ରାଗ ବିଶେଷ କରି ପ୍ରବଳ ରାଗ ଅଛି ଏ ଚଟନି ଆଉ ମାୟୋନିଜ୍ର କ୍ୱାଲିଟି ବଢ଼ିଆ ଅଛି ପୁରା ମୋଟା ମୋଟା ମାୟୋନିଜ୍ ଅଛି ଓଭରାଲି ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା ତ ଆମର ଏକ ସାଥ ଅର୍ ଏକ ଭୟା ହେ ଯୋ କି ନନ୍ ଓଡ଼ିଆ ହେ ବେସିକାଲି ଓଡ଼ିଆ ନେଇ ପତା ଇସିଲିଏ ମେ ଉନକେ ସାଥ ହିନ୍ଦୀ ମେ ବାତ କରୁଙ୍ଗା ତୋ ଭୟା ଆପ ୟା ସେ କ୍ୟା କ୍ୟା ଖାଏ ନନଭେଜ୍ ଷ୍ଟିମ୍ ମୋମୋ ଆଚ୍ଛା କେସା ଥା ଟେଷ୍ଟ ଅଚ୍ଛା ଥା ଅଚ୍ଛା ଥା କିତନା ରୁପିଆ ଲିଏ 40 ରୁପିଆ ହାଫ ପ୍ଲେଟ ଅଚ୍ଛା କିତନା ପିସ ଆୟା 6 ପିସ ଆୟା ଥା अच्छा और साथ में क्या था वो मोमो के साथ चटनी चटनी था अच्छा कितना चटनी दिया आपको मतलब हल्का से अच्छा एक मतलब तीखा वाला और एक मायोनीज हाँ अच्छा एक मतलब आप सेटिस्फाइड हो पूरा तो हमारे जो व्यूअर देख रहे हैं उनको क्या बोलोगे थैंक्स आपका नाम क्या है सौरभ सोनकर अच्छा सौरभ तो सौरभ भैया मिलकर उनसे बहुत अच्छा लगा आपका घर कहाँ पे यूपी यूपी में तो भैया बेसिकली यूपी से है तो बहुत बढ़िया लगा तो चलिए मो हाथ तो अच्छी देख लिया अपना ଭେଜ୍ କ୍ରିସ୍ପି ସ୍ପ୍ରିଙ୍ଗ ରୋଲ୍ ଗୋଟେ ଡିଫରେଣ୍ଟ ଟାଇପ୍ର ସ୍ପ୍ରିଙ୍ଗ ରୋଲ୍ ଲାଗୁଛି କାରଣ ଜେନେରାଲି ଆମେ ଖାଇଛେ ଫ୍ରାଏଡ଼୍ ବାଲା ଏଇଟା ଟିକେ କ୍ରିସ୍ପି କରିକି ତାକୁ କରିଛନ୍ତି KFC ଭଳିଆ ଆଉ ସବୁ ସିକିମ୍ର ଅଲଗା ଅଲଗା ବି କ'ଣ ଫାଲେ ଟାଇପୋ ଏମିତି ସବୁ ବି ଆଇଟମ୍ ତାଙ୍କ ପାଖରେ ଅଛି ତା ଛଡ଼ା ସ୍ପ୍ରିଙ୍ଗ ରୋଲ୍ ଆଉ ମୋମୋଜ୍ ଏମିତି ଅଛି ମାନେ କ୍ରିସ୍ପି ଅଛି ମୋମୋଜ୍ ତନ୍ଦୁରୀ ଅଛି ଆଉ ଷ୍ଟିମ୍ ବାଲା ଅଛି କିନ୍ତୁ ତନ୍ଦୁରୀ ତାଙ୍କ ଚୁଲା ଖରାପ ହେଇଯାଏ ସେଥିପାଇଁ ତନ୍ଦୁରୀ ଏବେ କରୁନାହାନ୍ତି ଆଉ କ୍ରିସ୍ପି ଆଉ ଭେଜ୍ କ୍ରିସ୍ପି ଆଉ ଷ୍ଟିମ୍ ଆଭେଲେବଲ୍ ଅଛି ମୋମୋଜ୍ରେ ଆଉ ସେମିତି ସ୍ପ୍ରିଙ୍ଗ ରୋଲ୍ରେ ବି ଭେଜ୍ ନନ୍ଭେଜ୍ ସବୁର ଭେଜ୍ ନନ୍ଭେଜ୍ ଅଛି ଅପ୍ସନ୍ ଚିକେନ୍ ବାଲା ଅଛି ଆଉ ଭେଜ୍ ପନିର୍ ଚିକେନ୍ ତିନିଟା ଭେରାଇଟି ଅଛି ଆଉ
ସ୍ପ୍ରିଙ୍ଗ ରୋଲ୍ ରେ ଗୋଟେ ଅଛି କ୍ରିସ୍ପି ଅଛି, ଆଉ ଗୋଟେ ନର୍ମାଲ ସ୍ପ୍ରିଙ୍ଗ ରୋଲ୍ ଅଛି ଯୋଉଟା ଖାଲି ଫ୍ରାଏଡ୍, ଆଉ କ୍ରିସ୍ପିଟା ହେଉଛି KFC ଭଳିଆ ଫ୍ରାଏଡ୍। ଚାଲନ୍ତୁ ଟେଷ୍ଟ କରିବା କେମିତି ଅଛି। ତ ଚଟନି ତ ତାଙ୍କର ସେଲ୍ଫ ସର୍ଭିସ୍ ଅଛି, ଦେଖିଲେ ଆମର ଯେମିତି ଟମାଟୋ ସସ୍ ଆଉ ଚିଲି ସସ୍ ଥୋଇଥାଏ ସେମିତି ଥୁଆ ହେଇଛି ଚଟନି। ଦେଖୁଛନ୍ତି ତ ଓଭରାଲି ଯେମିତି ଟେଷ୍ଟ ଅଛି, ରୋଲ୍ର ଥିକ୍ନେସ୍ ଦେଖୁଛନ୍ତି, ଯୋଉ ରୁଟିଟାର ଏମିତିକା ଅଛି, ଆଉ ଭିତରେ ନୁଡ଼ଲ୍ସ ମସଲା ଏଇଟା ଆଉ। ଚଟନି କି ରାଗ, ସିଜନ ଚଟନି ନା ବହୁତ ରାଗ, ପୁରା ଦେଖିକି ଖାଇବାକୁ ପଡିବ। ପୁରା ଶୁଖିଲା ଲଙ୍କାକୁ ବାଟି ଦେଇଛନ୍ତି, ରାଗ ଶୁଖିଲା ଲଙ୍କାକୁ। ମୋତେ ସ୍ପ୍ରିଙ୍ଗ ରୋଲ୍ର ଟେଷ୍ଟ ଭଲ ଅଛି, ଭିତରେ ନୁଡ଼ଲ୍ସ ଅଛି ଆଉ ଭେଜ୍ ନୁଡ଼ଲ୍ସ ଭଳିଆ ଅଛି, ଆଉ ଉପରେ ତ ରୋଲ୍ର ରାପିଂଟା। ଯେହେତୁ କ୍ରିସ୍ପି ସ୍ପ୍ରିଙ୍ଗ ରୋଲ୍ଟା ଉପରଟା ପୁରା ଖାଇଲା ବେଳକୁ ଯେମିତି ଖାଇଲା ଭଳିଆ କ୍ରିସ୍ପି ଲାଗୁଛି, ଏଇଟା ହିଁ ଡିଫରେନ୍ସ ଅଛି ନର୍ମାଲ ସ୍ପ୍ରିଙ୍ଗ ରୋଲ୍ ଆଉ ଭେଜ୍ ମାନେ କ୍ରିସ୍ପି ସ୍ପ୍ରିଙ୍ଗ ରୋଲ୍ ଭିତରେ। ଟେଷ୍ଟ ଭଲ ଅଛି, ଗୋଟେ ୟୁନିକ୍ ଆଉଟଲେଟ୍ ଦେଖିକି, ନୂଆ ଆଉଟଲେଟ୍ ସିକିମ୍ର ଫାଷ୍ଟଫୁଡ଼ ଲେଖା ହେଇଛି, ଆଉ ବହୁତ ଲୋକ ଭିଡ଼ ହେଇଥିଲେ ଦେଖିକି ଆମେ ଆସିଲୁ ଟିକେ ଟ୍ରାଏ କରିବାକୁ। ତ ଅଲଗା ଟାଇପୋ ଆଉ ଫାଲେ ଆମ ପାଇଁ ତ ନୂଆ ଆଇଟମ୍, ତ ସେଇଟା ଦେଖିକି ଭାବିଲୁନୁ ଟ୍ରାଏ କରିବୁ। ତ ଦେଖାଯାଉ ପରେ କେବେ ଯଦି ହେବ ଆମେ ଟ୍ରାଏ କରିକି ଆପଣଙ୍କୁ ଦେଖେଇବୁ। ତ ଏବେ ପାଇଁ ସ୍ପ୍ରିଙ୍ଗ ରୋଲ୍ ଆଉ ମୋମୋଜ୍ ଅଛି, ମୋମୋଜ୍ ତାପରେ ଟ୍ରାଏ କରିକି ଜଣେଇବୁ କେମିତି ଅଛି ଟେଷ୍ଟ। ତ ଆମେ ଫାଷ୍ଟ କହିଥିଲୁ କି କ୍ରିସ୍ପି ପନିର ମୋମୋ ଆଣିବାକୁ ଫୁଲ୍ ଗୋଟେ, କିନ୍ତୁ ତାପରେ ଇଚ୍ଛା ହେଲା ଦେଖିକି ଭେଜ୍ ଷ୍ଟିମ୍ଟା ଭଲ ଦେଖାଯାଉଥିଲା ନେଉଥିଲେ ଜଣେ, ତ ଭେଜ୍ ଷ୍ଟିମ୍ ହାଫ୍ ଆଣିଲୁ, ପନିର କ୍ରିସ୍ପି ହାଫ୍ ଆଣିଲୁ। ଭେଜ୍ ଷ୍ଟିମ୍ ଏମିତି ଅଛି, ବନ୍ଧାକୋବି ହିଁ ତା ଭିତରେ ଅଛି ମୋଷ୍ଟଲି, ଆଉ କିଛି ନାହିଁ, ଗାଜର ଟିକେ ଦେଖାହେଉଛି, ଆଉ ଏଇଟା ଅଛି ପନିର କ୍ରିସ୍ପି, ପୁରା କ୍ରିସ୍ପି ଅଛି, ସାଇଜ୍ ବି ବହୁତ ବଢ଼ିଆ ଅଛି। ଆଉ ପନିର ପାଞ୍ଚ ପିସ୍କୁ ଅଛି କ୍ରିସ୍ପି ବାଲା 100 ଟଙ୍କା, ପର୍ ପିସ୍ 10 ଟଙ୍କା, ବଡ଼ ଟିକେ ଅଛି ପିସ୍, ଆଉ ଭେଜ୍ ବି ଅଛି ଫୁଲ୍ଟା 60 ଟଙ୍କା, ମାନେ 12 ପିସ୍କୁ 60 ଟଙ୍କା, 5 ଟଙ୍କା ଲେଖା ଏଇଟା, ତ ଭଲ ଅଛି ରେଟ୍ ଏମିତି ଦେଖିବାକୁ ଗଲେ। ଆଉ ଦେଖନ୍ତୁ ପନିରର ଷ୍ଟଫିଙ୍ଗସ୍ ଏମିତି ଅଛି, ଛୋଟ ଛୋଟ ପନିର ପଡ଼ିକି, ଆଉ ଭେଜ୍ରେ ତ ବନ୍ଧାକୋବି ମେନ୍ଲି ଅଛି। ଚାଲନ୍ ଟେଷ୍ଟ କରିବା କେମିତି ଅଛି, କିନ୍ତୁ ମୋତେ ଟିକେ ପନିର ପିସ୍ ବହୁତ କମ୍ ଲାଗିଲା ସାଇଜ୍ ହିସାବରେ, ଆଉ ଭେଜ୍ରେ ବି ଆଉ ଟିକେ କିଛି ପକେଇଥିଲେ ଭଲ ଲାଗିଥାନ୍ତା। ଟେଷ୍ଟ ଭଲ ଲାଗୁଛି, ବନ୍ଧାକୋବି ପିଆଜ ପଡ଼ିଛି, ପନିର ପଡ଼ିଛି, ଟେଷ୍ଟ ଭଲ ଲାଗୁଛି। ଆଉ ଏଇ ଯେଉଁ ସିଜୁଆନ ଚଟନିକୁ ପୁରା ଦୂର ଜୁହାର କରିବେ ଯଦି ରାଗ ଖାଉନାହାନ୍ତି ଆପଣ, ଆଉ ମୋ ଭଳିଆ ଅଧିକ ରାଗ ଖାଉଥିଲେ ବି ମୁଁ ଏତିକି ଟିକେ ଆଣିଛି, ଦେଖନ୍ତୁ ବସ୍ ଏତିକି, ବହୁତ ହି ରାଗ ଅଛି, ବହୁତ ରାଗ, ଟେଷ୍ଟ ବଢ଼ିଆ। ଆଉ ଟିକେ ଯଦି ଅଧିକ ପନିର ପିସ୍ ପକେଇଦେବେ ତାହେଲେ ବହୁତ ବଢ଼ିଆ ହେବ, କାହିଁକିନା 100 ଟଙ୍କା ନେଉଛନ୍ତି 10 ପିସ୍କୁ, ସାଇଜ୍ ବଡ଼ ଅଛି, ଟିକେ ପନିର ଟିକେ ବେଶୀ ଦେଲେ ଭଲ ହେବ, ନହେଲେ ଟେଷ୍ଟ ବଢ଼ିଆ ଅଛି। ଆଉ ଭେଜ୍ ଷ୍ଟିମ୍ ତ ଦେଖୁଛନ୍ତି ପୁରା ପତଳା ଲେୟର, ତା ଭିତରେ ଅଛି ବନ୍ଧାକୋବି ପିଆଜ, ତ ଟେଷ୍ଟ କରିବା ୟାର ଟେଷ୍ଟ କେମିତି ଅଛି, ୟା ଟେଷ୍ଟ ଭଲ ଅଛି, ମାନେ ଅଥେଣ୍ଟିକ୍ ମୋମୋ ଯାହାକୁ କହନ୍ତି ସେଇଭଳିଆ ଲାଗୁଛି। ସମସ୍ତେ ତ ମୋମୋଜ୍ କରୁଛନ୍ତି ଆଜିକାଲି, କିନ୍ତୁ ଗୋଟେ ଅଥେଣ୍ଟିକ୍ ମୋମୋଜ୍ ଯଦି ଆପଣ ଦେଖିବେ ୟାର ଟେଷ୍ଟ ସେଇଭଳିଆ ଅଛି। ତ ଆଉ ଡେରି କରନ୍ତୁନି, ଜଲ୍ଦି ଆସିଯାଆନ୍ତୁ ଆମର ସିକିମ୍ ମୋମୋ ଖାଇବା ପାଇଁ ନବଙ୍ଗ ସିକିମ୍ ଫାଷ୍ଟଫୁଡ଼କୁ, ଯେଉଁଟାକି ସିପେଟର ଅପୋଜିଟ୍ ସାଇଡ଼୍ରେ ଅଛି। ତ ଆସନ୍ତୁ ଜଲ୍ଦି ଜଲ୍ଦି, ଆଉ ଭିଡ଼ିଓ ଦେଖିକି ଜଲ୍ଦି କମେଣ୍ଟ କରନ୍ତୁ ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା।